ଜଙ୍ଗଲର ମଧ୍ୟ ଭାଗରେ ଥିବା ଏକ ପାହାଡ଼ରେ ସୁନ୍ଦର ଝିଲିମିଲି ଝରଣାଟିଏ ଝରି ଯାଉଥାଏ। ସେହି ଝରଣାର ଦୁଇ କଡ଼ରେ ନାନା ରଙ୍ଗର ଫୁଲ ଫୁଟିଥାଏ। ସେଠାରେ ଥିବା ଏକ କୁଡ଼ିଆ ଘରେ ଦୁଇଟି ସୁନ୍ଦର ଚଢ଼େଇ ଭଉଣୀ ରହୁଥାନ୍ତି। ବଡ଼ ଭଉଣୀ ନା ରାନୀ ଆଉ ସାନ ଭଉଣୀ ନା କୁନି। ସେ ଦୁଇ ଜଣଙ୍କର କଣ୍ଠ ବହୁତ ସୁରିଲା। ସେମାନଙ୍କ ଗୀତ ସ୍ୱରରେ ସୁନ୍ଦର ଫୁଲ ଫୁଟି ଉଠେ। ସେଇ ଦୁଇ ଭଉଣୀ ସେଇ ଫୁଲ ଗୁଡ଼ିକର ରକ୍ଷଣାବେକ୍ଷଣ କରି ଆନନ୍ଦରେ ରହୁଥାନ୍ତି। ଦିନେ ରାତିରେ ରାନୀ ଆଉ କୁନି ନିଦରେ ଶୋଇଥାନ୍ତି। ହଠାତ୍ କୁନି ଚଢ଼େଇ ଏକ ଖରାପ ସ୍ୱପ୍ନ ଦେଖି ନିଦରୁ ଉଠିଯାଏ। ଆରେ କୁନି, ତୋର କଣ ହେଲା? ତୁ ଏମିତି ଉଠି ପଡ଼ିଲୁ କାହିଁକି? ଦିଦି, ମୁଁ ଏକ ଖରାପ ସ୍ୱପ୍ନ ଦେଖିଲି। ତତେ ମୋଠୁ କିଏ ଅଲଗା କରିଦେଉଛି। ଆରେ ସେମିତି କିଛି ହବନି, ତୁ ଜମା ବି ବ୍ୟସ୍ତ ହନା। ଏମିତି କହି ସେମାନେ ଶୋଇପଡ଼ନ୍ତି। ତା ପରଦିନ ସକାଳ ହୁଏ। ସେ ଦୁଇ ଭଉଣୀ ସବୁଦିନ ପରି ସକାଳ ଉଠି ଗୀତ ଗାଇ ଗାଇ ଫୁଲ ତୋଳୁଥାନ୍ତି। ସେହି ବାଟ ଦେଇ ଏକ ଡାହାଣୀ ଚଢ଼େଇ ଯାଉଥାଏ। ସେ ଦୁଇ ଜଣଙ୍କୁ ଦେଖି ମନେ ମନେ ଏକ ଯୋଜନା କରେ। ଆରେ ବା, ଏ ଦୁଇ ଜଣ ତ ଦେଖିବାକୁ ବହୁତ ସୁନ୍ଦର ଆଉ ଗୀତ ବି ଭଲ ଗାଉଛନ୍ତି। ୟାଙ୍କ ଭିତରୁ ଯଦି ମୁଁ ଜଣଙ୍କର ରୂପ ନେଇ ରାଜାଙ୍କ ପାଖକୁ ଯାଏ, ତେବେ ସେ ମୋତେ ନିଶ୍ଚୟ ବିବାହ କରିବେ। ଏମିତି କହି ଡାହାଣୀ ଚଢ଼େଇଟି ଏକ ସାଧାରଣ ଚଢ଼େଇର ରୂପ ନେଇ ତାଙ୍କ ପାଖକୁ ଯାଏ। ଆରେ ବା, ତୁମ ଦୁଇ ଜଣଙ୍କର ତ ବହୁତ ସୁନ୍ଦର କଣ୍ଠ ଆଉ ତୁମେ ଦୁଇ ଜଣ ଦେଖିବାକୁ ବି ବହୁତ ସୁନ୍ଦର। ସେଥିପାଇଁ ବୋଧେ ରେଙ୍ଗୁନର ରାଜା ତୁମ ଭିତରୁ ଜଣକୁ ବିବାହ କରିବା ପାଇଁ ମୋ ହାତରେ ପ୍ରସ୍ତାବ ଦେଇଛନ୍ତି। ଚାଲ, ମୁଁ ତୁମକୁ ମୋ ସାଙ୍ଗରେ ତାଙ୍କ ପାଖକୁ ନେଇଯିବି। ସନ୍ଧ୍ୟା ସୁଦ୍ଧା ଆମକୁ ସେଠାରେ ପହଞ୍ଚିବାକୁ ହେବ। ହେଲେ ଆପଣ କିଏ? ଆମେ ତ ଆପଣଙ୍କୁ ଜାଣିନାହୁଁ। ମୁଁ ହେଉଛି ରାଜାଙ୍କର ପରିଚାରିକା। ଆମେ ଏଠାରେ ବହୁତ ଖୁସିରେ ଅଛୁ। ଆମେ ରାଣୀ ହେବା ପାଇଁ ଚାହୁଁନୁ। ତା ଛଡ଼ା ରାଣୀ ହେବା ପାଇଁ ଆମର ଯୋଗ୍ୟତା ମଧ୍ୟ ନାହିଁ। ଆପଣ ଯାଆନ୍ତୁ, ଆମେ ଆପଣଙ୍କ ସହିତ ଯିବୁ ନାହିଁ। ଏହା ଶୁଣି ଡାହାଣୀ ଚଢ଼େଇଟି ରାଗିଯାଏ ଆଉ ସେମାନଙ୍କୁ କୁହେ, ମୁଁ ତୁମମାନଙ୍କୁ ଅନୁରୋଧ କରୁନାହିଁ। ଏହା ହେଉଛି ରାଜାଙ୍କର ଆଦେଶ। ତୁମେ ତାହାକୁ ମନା କରିପାରିବ ନାହିଁ। ଚୁପଚାପ ମୋ ସହିତ ଚାଲ, ନହେଲେ ତୁମ ଦୁଇ ଜଣଙ୍କୁ ଦଣ୍ଡ ମିଳିବ। ଏହା ଶୁଣି ରାନୀ ଆଉ କୁନି ଡରି ଯାଆନ୍ତି। କୁନି କାନ୍ଦି କାନ୍ଦି କୁହେ, ଦିଦି, ଦେଖିଲୁ ତ, ମୋ ସ୍ୱପ୍ନ ବୋଧେ ସତ ହେବାକୁ ଯାଉଛି। ରାଜା ତତେ ଯଦି ବିବାହ କରିବେ, ମୁଁ ତ ତୋଠୁ ଅଲଗା ହୋଇଯିବି। କୁନି, ତୁ ଜମା ବି ଡରନି। ମୁଁ ଯଦି ରାଜାଙ୍କୁ ବାହା ହୁଏ, ତେବେ ତତେ ମୋ ସାଙ୍ଗରେ ରଖିବି। ଏହା କହି ରାନୀ ଆଉ କୁନି ସେ ଡାହାଣୀ ସାଙ୍ଗରେ ରାଜମହଲକୁ ଯାଆନ୍ତି। ରାଜମହଲକୁ ଯିବା ବାଟରେ ଏକ ନଦୀ ପଡ଼ିଲା। ଡାହାଣୀ ଚଢ଼େଇଟି ସେହି ନଦୀ ଭିତରକୁ ପଶିଯାଇ କହିଲା, ଆସ, ଏହି ନଦୀରେ ଗାଧୋଇ ପଡ଼। ରାଜାଙ୍କୁ ଭେଟିବା ପୂର୍ବରୁ ନିଜକୁ ସୁନ୍ଦର ଭାବେ ସଜେଇ ଦିଅ। ଏହା ଶୁଣି ରାନୀ ବହୁତ ଖୁସି ହୋଇ ନଦୀରେ ଗାଧୋଇବାକୁ ଯେମିତି ପାଣିରେ ପଶିଛି, ଡାହାଣୀ ଚଢ଼େଇ ରାନୀକୁ ଏକ ମାଛରେ ପରିଣତ କରିଦେଲା ଆଉ ତାକୁ ନଦୀକୁ ଫୋପାଡ଼ି ଦେଲା। ଏହା ଦେଖି କୁନି ବହୁତ ଡରିଗଲା ଆଉ ସେଠାରୁ ଶୀଘ୍ର ଉଡ଼ି ପଳେଇବାକୁ ଚେଷ୍ଟା କଲା। କିନ୍ତୁ ଡାହାଣୀ ଚଢ଼େଇ ତାକୁ ଧରିନେଲା ଆଉ କହିଲା, ମୁଁ ତୋର କିଛି ବି କ୍ଷତି କରିବି ନାହିଁ, ହେଲେ ତତେ ମୋର କଥା ମାନିବାକୁ ପଡ଼ିବ। ଠିକ ଅଛି। ତାପରେ ଡାହାଣୀ ଚଢ଼େଇ ନିଜକୁ ରାନୀ ରୂପରେ ବଦଳେଇ ଦେଲା। ଦେଖ, ମୁଁ ତୋ ଭଉଣୀ ଭଳି ଦେଖାଯାଉଛି ନା? କୁନି କିଛି ବି କହିପାରେ ନାହିଁ, କାହିଁକି ନା ସେ ତାକୁ ଦେଖି ଅବାକ୍ ହୋଇଯାଇଥାଏ। ତାପରେ ସେମାନେ ରାଜପ୍ରାସାଦରେ ଯାଇ ପହଞ୍ଚିଲେ ଆଉ ରାଜାଙ୍କୁ ଭେଟିଲେ। ଡାହାଣୀ ନିଜକୁ ରାନୀ ଭାବେ ପରିଚୟ ଦେଇ କୁନିକୁ ତାର ଚାକରାଣୀ ବୋଲି କହିଲା। ରାଜା ରାନୀର ସୁନ୍ଦରତାକୁ ଦେଖି ତାକୁ ବିବାହ କରିନେଲେ। ଡାହାଣୀଟି ରାଜପ୍ରାସାଦର ସବୁ ସୁଖ ସୁବିଧା ପାଇଲା, କିନ୍ତୁ କୁନି ଦିନସାରା ପ୍ରାସାଦର ସବୁ ଘରକରଣା କାମ କରୁଥିଲା। ଉପରବେଳା ରାଜାଙ୍କର ମେଣ୍ଢା ଗୁଡ଼ିକୁ
ଘାସ ଚରେଇବାକୁ ବଣକୁ ନେଇଯାଉଥିଲା। ସନ୍ଧ୍ୟାରେ ସେ ଡାହାଣୀଟି ମେଣ୍ଢା ଗଣିବା ବାହାନାରେ ମେଣ୍ଢାଶାଳକୁ ଆସି ପ୍ରତିଦିନ ଗୋଟିଏ ଲେଖାଏଁ ମେଣ୍ଢା ଖାଇଯାଉଥିଲା। ଏହିଭଳି ଭାବେ ମେଣ୍ଢାଙ୍କ ସଂଖ୍ୟା ମଧ୍ୟ କମ୍ ହେବାରେ ଲାଗିଲା। ଏହା ଦେଖି ରାଜା କୁନି ଉପରେ ଭୀଷଣ ରାଗିଗଲେ ଆଉ କହିଲେ, ତୁ ସବୁଦିନ ମେଣ୍ଢାକୁ ଚରେଇବା ପାଇଁ ନେଇ ଯାଉଛୁ ଆଉ ମୋ ମେଣ୍ଢା ଗୁଡ଼ିକୁ ହଜେଇ ଦେଇ ଆସୁଛୁ। ମୁଁ ତତେ 3 ଦିନ ସମୟ ଦେଉଛି। ଏଇ 3 ଦିନ ଭିତରେ ତୁ ଯଦି ମୋ ମେଣ୍ଢାଙ୍କୁ ଖୋଜି ନ ଆଣୁ ତାହେଲେ ତତେ ଦଣ୍ଡ ମିଳିବ। ତା ପରଦିନ କୁନି ମେଣ୍ଢା ଗୁଡ଼ିକୁ ନେଇ ନଦୀ ପଠାକୁ ଗଲା। ସେଠି ବସି ନିଜ ଭଉଣୀ କଥା ଭାବିଲା। ରାଜାଙ୍କର ଦଣ୍ଡ କଥା ଭାବି ସେ ଜୋରରେ କାନ୍ଦିବାକୁ ଲାଗିଲା। ହଠାତ୍ ଏତିକି ବେଳେ ମାଛ ରୂପରେ ଥିବା କୁନିର ଭଉଣୀ ରାନୀ ଚଢ଼େଇ ରୂପରେ ତା ପାଖକୁ ଆସିଲା। କୁନି, ତୋର କଣ ହୋଇଛି? ତୁ ଏମିତି କାନ୍ଦୁଛୁ କାହିଁକି? କୁନି ରାନୀକୁ ଦେଖି ବହୁତ ଖୁସି ହେଇଗଲା। ଦିଦି, ତୁ ମୋ ପାଖକୁ ଫେରି ଆସିଲୁ। ନାଇଁ ଲୋ କୁନି, ସେ ଡାହାଣୀର ଯାଦୁରେ ମୁଁ ସିନା ମାଛ ହେଇଯାଇଛି, ହେଲେ ଦିନକୁ 1 ଘଣ୍ଟା ପାଇଁ ତାର ଯାଦୁର ପ୍ରଭାବ ମୋ ଉପରେ ରହୁନାହିଁ। ସେଥିପାଇଁ ମୁଁ ଘଣ୍ଟାକ ପାଇଁ ଉପରକୁ ଆସିଛି। ହେଲେ ତୁ ଏମିତି କାନ୍ଦୁଛୁ କାହିଁକି? ସେ ତୋର କଣ କରିଛି? ଦିଦି, ସେ ତ ରୂପ ନେଇ ରାଜାଙ୍କୁ ବିବାହ କରିଛି ଆଉ ମତେ ସେଠାରେ ଚାକରାଣୀ କରି ରଖିଛି। ମୁଁ ଯେଉଁ ମେଣ୍ଢା ଗୁଡ଼ିକୁ ଚରେଇବାକୁ ଆଣିଛି, କିଛି ଦିନ ହେବ ସେଥିରୁ ସବୁଦିନ ଗୋଟିଏ ଲେଖାଏଁ ମେଣ୍ଢା କୁଆଡେ ଗାୟବ ହେଇଯାଉଛି। ଆଉ ସେଥିପାଇଁ ରାଜା ମତେ 3 ଦିନରେ ସେ ମେଣ୍ଢା ଗୁଡ଼ିକୁ ଫେରାଇ ନ ଆଣିଲେ ଦଣ୍ଡ ଦେବେ ବୋଲି କହିଛନ୍ତି। ମୁଁ କଣ କରିବି ଦିଦି? ମୁଁ ତ ମେଣ୍ଢା ଶାଳକୁ ମେଣ୍ଢା ଗଣି ଗଣି ଆଣେ ଆଉ ଗଣି ଗଣି ନେଇ ତାଙ୍କୁ ଶାଳରେ ଛାଡେ, ହେଲେ ସେ ଯାଉଛନ୍ତି କୁଆଡେ ମୁଁ ନିଜେ ମଧ୍ୟ ଜାଣିପାରୁନାହିଁ। କୁନି, ମତେ ଲାଗୁଛି ସେ ଡାହାଣୀ ବୋଧହୁଏ ମେଣ୍ଢା ଗୁଡ଼ିକୁ ଖାଇଯାଉଛି। ତୁ ଗୋଟିଏ କାମ କର, ତୁ ଯାଇ ଆଜି ରାତିରେ ମେଣ୍ଢା ଶାଳରେ ଲୁଚି ଦେଖିବା କଣ ହଉଛି। ଏହା କହିସାରି ରାନୀ ମାଛ ହୋଇ ପାଣିକୁ ଚାଲିଯାଏ। କୁନି ତା ଦିଦି କଥା ମାନି ସେ ଯାହା କହିଥିଲା ସେଇଆ କଲା ଆଉ ସେ ମେଣ୍ଢା ଶାଳରେ ଯାଇ ଲୁଚିଗଲା। ସତକୁ ସତ ଡାହାଣୀ ଚଢ଼େଇ ଯାଇ ଗୋଟିଏ ମେଣ୍ଢା ଖାଇ ସେଠାରୁ ଚାଲି ଆସିଲା। କୁନି ଏଇ କଥା ଯାଇ ରାଜାଙ୍କୁ କହିଲା। ରାଜା ଏ କଥା ଶୁଣି ପ୍ରଥମେ ତାକୁ ଅବିଶ୍ୱାସ କଲେ। ଏ କଥା ଯଦି ସତ ହୋଇନଥାଏ ତେବେ ମୁଁ ତତେ ଅଧିକରୁ ଅଧିକ ଦଣ୍ଡ ଦେବି। ନାଇଁ ମହାରାଜ, ମୁଁ ମିଛ କହୁନି। ମୋ କଥାକୁ ଆପଣ ଯଦି ବିଶ୍ୱାସ କରୁନାହାନ୍ତି ତେବେ ଆପଣ ନିଜେ ଯାଇ ଦେଖନ୍ତୁ। ତାପରେ ରାଜା ମଧ୍ୟ ସେ ମେଣ୍ଢାଶାଳକୁ ଯାଇ ଲୁଚି ଯାଆନ୍ତି ଆଉ ସେ ମଧ୍ୟ ଦେଖନ୍ତି ତାଙ୍କ ପତ୍ନୀ ରୂପୀ ସେହି ଡାହାଣୀ ତା ଅସଲ ରୂପକୁ ଆସି ମେଣ୍ଢା ଖାଇଯାଉଛି। ଏହା ଦେଖି ରାଜା ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଆଉ ତାକୁ ଉଚିତ ଦଣ୍ଡ ଦେବା ପାଇଁ ଏକ ଯୋଜନା କରନ୍ତି। ଆଉ କିଛି ଦିନରେ ସେ ଗୋଟିଏ ସୁନ୍ଦର କୋଠରୀଟିଏ ବନେଇ ତା ଭିତରେ ଏକ ଗାତ ଖୋଳି ସେଥିରେ ତୀର ଖଣ୍ଡା ସବୁ ଅସ୍ତ୍ରଶସ୍ତ୍ର ରଖି ତା ଉପରେ ଏକ ଖଟକୁ ସଜେଇ ରଖିଦିଅନ୍ତି। ଆଉ ସେ ଡାହାଣୀକୁ କୁହନ୍ତି, ରାନୀ, ମୁଁ ତୁମ ପାଇଁ ଏକ ସୁନ୍ଦର କୋଠରୀଟିଏ ବନେଇଛି। ଭାରି ସୁନ୍ଦର ଭାବେ ତାକୁ ସଜେଇଛି, ଆସ ଦେଖିବା। ଏହା ଶୁଣି ଡାହାଣୀଟି ଖୁସି ହୋଇ ରାଜାଙ୍କ ସାଙ୍ଗରେ ସେଠାକୁ ଗଲା ଆଉ ଏତେ ସାଜସଜା ଦେଖି ସେ ଖଟରେ ଯେମିତି ବସି ପଡ଼ିଛି, ସାଙ୍ଗେ ସାଙ୍ଗେ ଖଟଟି ଭାଙ୍ଗି ଯାଇ ଡାହାଣୀଟି ସେଥିରେ ପଡ଼ିଗଲା ଆଉ ସେଠାରେ ଥିବା ଅସ୍ତ୍ରଶସ୍ତ୍ର ତା ଦେହରେ ପଶିଗଲା ଆଉ ସେ ସେହିଠାରେ ମରିଗଲା। ଡାହାଣୀଟି ମରିଯିବା ପରେ କୁନି ରାଜାଙ୍କୁ ନେଇ ତା ସାଙ୍ଗରେ ନଦୀ ପଠାକୁ ଗଲା ଆଉ ରାନୀ 1 ଘଣ୍ଟା ପାଇଁ ବାହାରକୁ ଆସିଲା, କିନ୍ତୁ ଡାହାଣୀର ପ୍ରଭାବ ତା ଉପରେ ଆଉ ରହିଲା ନାହିଁ। ଆଉ ତାପରେ ରାଜା ରାନୀକୁ ବିବାହ କରି ସୁଖରେ ରହିଲେ। କୁନି ମଧ୍ୟ ତାଙ୍କ ପାଖରେ ଖୁସିରେ ରହିଲା।